ଆସନ୍ତା ନଭେମ୍ବର 25ରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ଗଣବିକ୍ଷୋଭର ଡାକରା ଦେଇଛି। ଭୁବନେଶ୍ୱର ସଚିବାଳୟ ସମ୍ମୁଖରେ ଆଜି ବି ଥମିନି ନାରୀ ନିର୍ଯାତନା, ବରଂ ଆହୁରି ବଢ଼ି ଚାଲିଛି ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଜିନିଷପତ୍ର ଦରଦାମ। ପୁଣି ଏପଟେ ଚାକିରି ପାଇଁ ଅନେଇ ବସିଛି ଯୁବ ସମାଜ, ଆଉ ଗୋଟେ ପଟେ ଖୋଲାଯାଉଛି ମଦ ଡିପୋ, ବନ୍ଦ କରାଯାଉଛି ସରକାରୀ ସ୍କୁଲ। ଆଗାମୀ ଦିନରେ କଲେଜ ମଧ୍ୟ ବନ୍ଦ କରିବାର ନିଷ୍ପତ୍ତି ନେଉଛନ୍ତି ସରକାର। ଏପଟେ କୃଷକମାନଙ୍କ ପାଇଁ ଆଣୁଛନ୍ତି କୃଷକ ମାରଣ ନୀତି। ପ୍ରତିଦିନ ଜନଜୀବନ ଜ୍ୱଳନ୍ତ ସମସ୍ୟାର ସମାଧାନ ଦାବିରେ ଆସନ୍ତା 25 ନଭେମ୍ବର ସଚିବାଳୟ ସମ୍ମୁଖରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ଏହି ଗଣବିକ୍ଷୋଭର ଡାକରା ଦେଇଛି ଆହ୍ୱାନ ସମସ୍ତ ସ୍ତରର ଜନସାଧାରଣଙ୍କୁ ଏକାଠି ହେବା ପାଇଁ। Bureau report, PNA TV.